ରାଜୁ ସବୁବେଳେ ଗାଁର ନଈକୂଳରେ ବସି ସ୍ୱପ୍ନ ଦେଖେ। ଥରେ ସେ ଏକ ସୁନ୍ଦର ଚଢ଼େଇ ଦେଖିଲା। ତାର ଇଚ୍ଛା ହେଲା ଚଢ଼େଇ ପରି ଉଡ଼ିବା ପାଇଁ। ଗୋଟିଏ ସନ୍ଧ୍ୟାରେ ରାଜୁ ଗାଁ ପାଖ ଜଙ୍ଗଲରେ ବୁଲୁଥିଲା। ସେଠାରେ ସେ ଏକ ପୁରୁଣା ମନ୍ଦିର ଦେଖିଲା। ମନ୍ଦିର ଭିତରୁ ଏକ ମିଠା ସ୍ୱର ଶୁଭୁଥିଲା। ସେ ମନ୍ଦିର ଭିତରକୁ ଗଲା ଏବଂ ଦେଖିଲା ଯେ ଜଣେ ବୃଦ୍ଧ ସାଧୁ ଭଜନ ଗାଉଛନ୍ତି। ସାଧୁଙ୍କର ଶାନ୍ତ ମୁଖମଣ୍ଡଳ ଓ ସ୍ନେହପୂର୍ଣ୍ଣ ଆଖି ରାଜୁକୁ ବହୁତ ଭଲ ଲାଗିଲା। ରାଜୁ ସାଧୁଙ୍କୁ ନିଜ ସ୍ୱପ୍ନ ବିଷୟରେ କହିଲା। ସାଧୁ ହସିଲେ ଏବଂ ରାଜୁକୁ କହିଲେ, ପୁଅ, ସ୍ୱପ୍ନ ଦେଖିବା ଭଲ, କିନ୍ତୁ ତାକୁ ସାକାର କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ରାଜୁ ସାଧୁଙ୍କ କଥା ମାନିଲା। ସେ ମନ ଲଗାଇ ପାଠ ପଢ଼ିଲା ଏବଂ କଠିନ ପରିଶ୍ରମ କଲା। ବଡ଼ ହୋଇ ସେ ଜଣେ ବଡ଼ ବୈଜ୍ଞାନିକ ହେଲା ଏବଂ ଏକ ଉଡ଼ାଜାହାଜ ତିଆରି କଲା। ଦିନେ ସେ ନିଜ ଉଡ଼ାଜାହାଜରେ ଆକାଶରେ ଉଡ଼ିଲା। ସେ ଚଢ଼େଇ ପରି ଉଡ଼ିବାର ସ୍ୱପ୍ନ ପୂରଣ କରିଥିଲା। ଏହିପରି ଭାବରେ ରାଜୁ ସାଧୁଙ୍କ ଶିକ୍ଷା ଓ ନିଜର ପରିଶ୍ରମ ବଳରେ ସଫଳତା ହାସଲ କଲା।